ମୋଠୁ ତ ଘର ମୋର ନାହିଁ, ମୋର ନାଁ ପକାଉନାହାନ୍ତି। ବିଜେଡି ଯୋକ ଲୋକ ଯେତକ ସମସ୍ତ ପାଉଛନ୍ତି। ଶାସକ ଦଳର ସମର୍ଥକଙ୍କୁ ମିଳୁଛି ଘର, ଦଳକୁ ସମର୍ଥନ ନାହିଁ ତ ପକ୍କା ଘର ନାହିଁ। ପିପିଲି ଅଞ୍ଚଳରେ ଶାସକ ଦଳର ଗୁଣ୍ଡାରାଜ ବାରଦ୍ୱାର ହେଉଛନ୍ତି ବିପନ୍ନ। ନିଆଁ ଲାଗି ପୋଡ଼ିଗଲା ଘର, ବେସାରା ହୋଇଗଲେ ମିଶ୍ର ପରିବାର। ପୁରୀ ଜିଲ୍ଲା ପିପିଲି ବ୍ଲକ ହାଟସାହି ପଞ୍ଚାୟତର ଉତ୍ତର ସାହିର ଉମାକାନ୍ତ ମିଶ୍ର ପେସାରେ ଜଣେ ଅଟୋ ଡ୍ରାଇଭର। ଯେତିକି ରୋଜଗାର ହୁଏ ସେଥିରେ ଚଳୁଥିଲା ତେଲ ଋଣର ସଂସାର। ସର୍ଟ ସର୍କିଟରେ ନିଆଁ ଲାଗି ଜଳିଗଲା ପୁରା ଘର। ସେତେବେଳେ ଉମାକାନ୍ତଙ୍କୁ ଆବାସ ମିଳିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, ମାତ୍ର ଛଅ ବର୍ଷ ବିତି ସାରିଲାଣି ପଛେ ଏଯାଏଁ ମିଳିନି ଘର। ଘର ବଖରାଇ ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଅଞ୍ଚଳରେ ଦଳୀୟ ଭିତ୍ତିକ ଘର ଦିଆଯାଉଥିବା ଅଭିଯୋଗ କରିଛନ୍ତି ଉମାକାନ୍ତଙ୍କ ପରିବାର। ପାଞ୍ଚ ବର୍ଷ ହେଲା ଘର ଆଜ୍ଞା ପଡ଼ିଗଲାଣି। ମୁଁ ୟା ପାଖକୁ ତହସିଲଦାର ପାଖକୁ ଗଲି, ତହସିଲଦାର ପଠାଇଲେ ବିଡ଼ିଓ ପାଖକୁ, ବିଡ଼ିଓ ପଠାଇଲେ ସେକ୍ରେଟେରୀ ପାଖକୁ, ଏମିତି ଆଜ୍ଞା ସରପଞ୍ଚ ପାଖକୁ ପଠାଇଲେ। ଘର ବି ପାଞ୍ଚ ଛଅ ବର୍ଷ ହେଲା ଆଜ୍ଞା ମିଳିଲାନି। ମୁଁ ଭାଇ ଘରେ ଆସି ଅଛି, ଆଉ ମୋତେ ଏଇଲେ ବର୍ତ୍ତମାନ ବି ଭାଇ ବି ଅର୍ଡ଼ର କରିଛନ୍ତି, ବର୍ଷେ ଦେଢ଼ ବର୍ଷ ବି ମୋତେ ଅନୁମତି କରିଛି ଘରୁ ଛାଡ଼ିବୁ। ମୋଠୁ ତ ଘର ମୋର ନାହିଁ, ମୋର ନାଁ ପକାଉନାହାନ୍ତି। ଆମେ ପାର୍ଟି ଫିଲ୍ମ ଲୋକ ବି ଆମର ପକାଉନାହାନ୍ତି, ଆଉ ବିଜେଡି ଲୋକ ଯେତକ ସମସ୍ତେ ପାଉଛନ୍ତି, ଆଉ ଏଥିରେ କି କଥା ଖୋଲା, ଆଉ ବିଜେଡି ଲୋକ ହିଁ ପାଇବେ ଆଗ। ଯାହାର ଘର ବାଡ଼ି ଅଛି ତାର ମିଳୁଛି, ଆମର କିଛି ନାହିଁ। ଇନକ୍ୱାରୀ ଆସିଲା ଗାଁକୁ, ଆମେ କହିଲୁ ଆମ ଘର ଟିକେ ଦେଖନ୍ତୁ ନା, ତୁମ ନାଁ ନାହିଁ, କଟିଗଲା। ଆମେ ଆମର ଘରେ ରହିଲୁ, ଆମକୁ କିଏ ଚିହ୍ନେ? ଆମେ ନା ବୁଲିଲେ ରାଜନୀତି କଲେ ଆମକୁ କିଛି କିଏ ଦେବ? ଆମକୁ ତ କିଏ ଚିହ୍ନନ୍ତିନି, ଆମେ ଘର ଭିତରେ ରହିଲୁ। ସେମିତି ଜଣେ ଯୋଗ୍ୟ ହିତାଧିକାରୀ ହେଲେ ଏକାଦଶୀ ମୁଦୁଲି। ବାତ୍ୟା ଫନିରେ ଏକାଦଶୀଙ୍କ ସାତ ବଖରା ଘର ମାଟିରେ ମିଶିଗଲା। କ୍ଷୟକ୍ଷତି ପାଇଁ ଥରେ ନୁହେଁ ତିନି ତିନି ଥର ତଦନ୍ତ ହେଲା। ନିଜେ ତହସିଲଦାର ମଧ୍ୟ କ୍ଷୟକ୍ଷତି ଆକଳନ କଲେ ଓ ସମ୍ପୂର୍ଣ୍ଣ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ, ହେଲେ ଫନି ସହାୟତା କେବଳ 3500 ଟଙ୍କାରେ ସୀମିତ ରହିଲା। ସେବେଠାରୁ ମୁଦୁଲିଙ୍କ ପରିବାର ମୁଣ୍ଡ ଉପରେ ଛାତ ନାହିଁ। ଖରା ବର୍ଷାରେ ପଲିଥିନ ତଳେ ଦିନ କାଟୁଛନ୍ତି ମୁଦୁଲି ପରିବାର। ବାତ୍ୟାରେ ତ ଘର ଭାଙ୍ଗି ଯାଇଛି, ଆମେ ବ୍ଲକ ଗଲୁ, ଇଏ ଗଲୁ, ପାଇଲୁନୁ କିଛି ଘର। ସାତ ଆଠ ବଖରା ଘର ଆମର ମାଟିରେ ପୁରା ମିଶିଯାଇଛି ଭାଙ୍ଗିକି। 3200 ଟଙ୍କା ଆଜ୍ଞା ମିଳୁଛନ୍ତି, ଇନ୍ଦିରା ଆବାସ ପାଇଁ ଇଏ କଲୁ, ଆମକୁ ଦେଲେନି କିଛି। ଲିଷ୍ଟରେ ବି ଆଜ୍ଞା ନା ଆମର କାଟି ଦେଇଛନ୍ତି ରାଜନୀତି ଇଏରେ। ଆଉ ଏମିତି ପାଣି ଗଳୁଛି, ଚାଳ ଜାଣିନି, ଚୁଲି ଜଳୁନି, ଆଉ ହଇରାଣ ବି ବୁଢ଼ୀ ମା ଘରେ ପଡ଼ିଛି, ବହୁତ ହଇରାଣ ହେଉଛୁ, ଦୁଃଖ କଷ୍ଟରେ ରୋଷେଇ କରୁଛୁ ଏବଂ ଦେଲେନି ତ ଆଉ କ'ଣ କରିବୁ। ଫନିର ଘର ଭାଙ୍ଗିଲା, ୱାର୍ଡ଼ ମେମ୍ବର ଲେଖିକି ନେଲା, କିଛି କଲାନି। ସେପଟେ ପିପିଲି ବ୍ଲକ ଅଧ୍ୟକ୍ଷଙ୍କ କହିବା କଥା, ଏଭଳି କିଛି ଅଭିଯୋଗ ତାଙ୍କ ପାଖକୁ ଆସିନି। ଉପନିର୍ବାଚନ ସରିବା ପରେ ସାନି ତଦନ୍ତ କରାଯିବ, ଯଦି ଯୋଗ୍ୟ ବିବେଚିତ ହେବେ ପକ୍କା ଘର ଯୋଗାଇ ଦିଆଯିବ। ମୋ ପାଖକୁ ଏ ଖବର ଆସିନଥିଲା, ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି ଯେ ସେ ହାଟସାହି ପଞ୍ଚାୟତର ଜଣେ କର୍ମୀ ତାଙ୍କର ଘର ପୋଡ଼ିଯାଇଛି। କିନ୍ତୁ ମୁଁ ଜାଣିବାକୁ ପାଇଲା ପରେ ମୁଁ ଚିନ୍ତା କରୁଛି ଯେ ଏକୁ ଆଉ ଥରେ ତଦନ୍ତ କରି ଯଦି ସେ ପାଇବାକୁ ଯୋଗ୍ୟ ତାହେଲେ ତାଙ୍କୁ ଘର ଦିଆଯିବ। ପିପିଲି ବ୍ଲକକୁ ଆବାସ ଯୋଜନା 7500 ଆସିଛି, କେହି ବି ଲୋକ ବଞ୍ଚିତ ଯିବେନି। ପକ୍କା ଘର ଯୋଜନାରୁ ବାଦ ପଡ଼ି ବାରଦ୍ୱାର ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ସେପଟେ ଅଧ୍ୟକ୍ଷ କହୁଛନ୍ତି ସେ ଘଟଣା ବିଷୟରେ ଅନଭିଜ୍ଞ। ଏଠାରେ ପ୍ରଶ୍ନ ଉଠୁଛି, କାହା ପାଇଁ ପକ୍କା ଘର ଯୋଜନା? କାହିଁକି ଆବାସରୁ ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ? କିଏ ପାଉଛି ଆବାସ ଯୋଜନାର ଲାଭ? ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।